ସାଙ୍ଗ ମାଣ୍ଡୁର ବାହାଘର ହେଇଗଲା। ତା ଅବସ୍ଥା ଏଇନା କଣ? ଭିଡିଓକୁ ଫାଷ୍ଟ ରୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ଭାଇ ସତ କଥା କହିବ, ଏ ମ୍ୟାରେଜ ସିଜନ ଆସିଲା ମାନେ ଲଭର୍ସଙ୍କର ହୃଦୟ ଭାଙ୍ଗିବ ତା ଠିକ ନାହିଁ। ହେଲେ ଏମିତିକା ଘଟଣା ମୋ ନିଜ ସାଙ୍ଗ ସହ ଘଟିଯିବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଭାଇ କଣ ଆଉ କହିବି, ଟୋକାଟା ପୁରା ଶୁଖିକି କଳା କାଠ ପଡିଗଲା। ଝିଅକୁ ଝୁରି ଝୁରି ପୁଣି କେତେବେଳେ ଯାଇ ମାଲ ଟିକେ କୋଉଠି ପିଇ ଦେଇ ଆସି ଘରେ ଆସି ରୋଲ କରୁଛି କନା ମୁଁ ମରିଯିବି, ସୁସାଇଡ କରିଦେବି। ତା କଥା ଆଜ୍ଞା ମୋ ସାଙ୍ଗ ଘରେ ସାଙ୍ଗକୁ ବାସି ବାଳରେ ବି ଖାତିର କରନ୍ତି। ତୋ ଘରେ କଣ କହିଲେ ଜାଣିଛ? ହେଲେ ଯାଉନୁ ମରିବୁ ସେ ଝିଅ ପାଇଁ, ସିଏ ତ ବାହାକି ଯାଇ କୋଉଠି ଛୁଆ ଖେଳିଲାଣି। ହେଲେ ତୋର ଛୁଆଳି ଆମେ ବୁଦ୍ଧି ଯାଇନି। ଭାଇ ଯାହା ବି କୁହ ତାକୁ ଭାଇ ସେ ରିଏଲ ଲଭ କରିଥିଲା ନା, ନୁହେଁ ତ କଣ? ମୁଁ ଭାଇ କଲେଜ ଲଭ ଶୁଣିଛି, ସ୍କୁଲ ଲଭ ଶୁଣିଛି, ହେଲେ ଅଙ୍ଗନବାଡି ଲଭ ମୁଁ କେବେ ଶୁଣି ନଥିଲି। ଓଇ ଭାଇ ମାନେ କେବେ ଶୁଣିଛ? ନାଇଁ ନା, ମୋ ସାଙ୍ଗ କିନ୍ତୁ କରିଥିଲା। ସେଥିପାଇଁ ତ ଟୋକା ଭୁଲି ପାରୁନି। ମୁଁ ବି ଯାଇ ତାକୁ ଥରେ ବୁଝେଇଲି। ମୁଁ କହିଲି ସାଙ୍ଗ ଶୁଣୁ, ଝିଅକୁ ଛାଡେ, ସିଏ ବାହା ହେଇକି ତା ପିଲା ଛୁଆ ଯାଇକି ଅଙ୍ଗନବାଡିରେ ପଢିଲେଣି, ତୋର ଅଙ୍ଗନବାଡି ଲଭ ସରିନି। ଝିଅ ପୁଣି ସେଦିନ ଆସ୍କା ଫଟି ଚଢେଇଥିଲା, ଖିଟାକୁ ନାଲି ନାଲି କରି ମତେ ତା କୋକିଳ ଭରା କଣ୍ଠରେ କହିଲା, ଆବେ ତୁ କଣ ବୁଝିବୁ ଭଲ ପାଇବା କଣ, ଏବେ କାହାକୁ ଭଲ ପାଇଛୁ? ମନେ ଭାବିଲି ଯାହା ହଉ। ମୁଁ ତା କଥା ଶୁଣି ମନେ ମନେ ଭାବିଲି, ମୁଁ କହିଲି ହଁ ଯାହା ହଉ ମୁଁ ଭଲ ପାଇନି, ନହେଲେ ତୋ ଭଳି ଆସ୍କା ଫଟି ପିଇକି କୋଉ ଛକରେ ଯାଇ ପଡିଥାନ୍ତି। ଏ ସେଠୁ ପୁଣି ମତେ କାନ୍ଦିକି କହୁଛି ମୁଁ ତାକୁ କେତେ ଭଲ ପାଇଥିଲି, ସିଏ ଏମିତି କଣ ସେ ପୁଅ ପାଖରେ ଦେଖିଲା ଯେ ମତେ ଛାଡି ଦେଇ ପଳେଇଲା। ତାକୁ ସେଠୁ ବୁଝାଇ କହିଲି, ମୁଁ କହିଲି ହଉ ହଉ ଠିକ ଅଛି, ତୁ ଆଉ ମନ ଦୁଃଖ କରନି ସାଙ୍ଗ, ଏବେ ବି ଟାଇମ ଅଛି, ସୁଧୁରି ଯା। ସେଇ ଫଟି ପିଇକି ତା ମାଣ୍ଡୁକୁ ଝୁରୁଛି। ଭାଇ ସତ କହିବ, ଏମିତିଆ ସାଙ୍ଗ ତମ ମାନଙ୍କ ଭିତରେ ଗୋଟେ ଯାହା ବି ହେଲେ ଥିବେ। ଆ ପାଖରେ ଏମିତିଆ ସାଙ୍ଗ ଅଛନ୍ତି, ସେମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ।